ଓଡ଼ିଶାରୁ ଦୂର ହେବ ଆଳୁ ସଙ୍କଟ। ଦୀର୍ଘ ଦିନର ଛକାପଞ୍ଝା ପରେ ଓଡ଼ିଶାକୁ ପଶ୍ଚିମବଙ୍ଗରୁ ସ୍ୱାଭାବିକ ହେଲା ଆଳୁ ଆମଦାନୀ। ସୀମାନ୍ତ ସାଲପୋଟା ନିକଟରେ ଥିବା ପଶ୍ଚିମବଙ୍ଗର ନାକା ଗତକାଲି ରାତିରେ ପ୍ରତ୍ୟାହୃତ ହୋଇଛି। ପଶ୍ଚିମବଙ୍ଗ ପୋଲିସ ପକ୍ଷରୁ ଓଡ଼ିଶା ଅଭିମୁଖେ ଆସୁଥିବା ଆଳୁ ଟ୍ରକ୍ଗୁଡ଼ିକୁ ଛଡ଼ାଯାଇଛି। ଆଗରୁ ପୋଲିସ ଦିନରାତି ଜଗି ରହୁଥିବା ଜାତୀୟ ରାଜପଥରୁ ଅବରୋଧ ହଟାଇ ନେଇଛି, ଫଳରେ ଓଡ଼ିଶାକୁ ଗତକାଲି ରାତିରେ ପ୍ରବେଶ କରିଛି ଆଳୁ ବୋଝେଇ ଟ୍ରକ୍। ଦୁଇ ଦିନ ତଳେ ପଶ୍ଚିମବଙ୍ଗ ସରକାରଙ୍କ ସହିତ ଆଳୁ ବ୍ୟବସାୟୀମାନଙ୍କ ସହିତ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକ ପରେ ଓଡ଼ିଶାକୁ ଆଳୁ ଟ୍ରକ୍ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଥିଲେ ପଶ୍ଚିମବଙ୍ଗ ପ୍ରଶାସନ। ଆଳୁ ଯୋଉ ୱେଷ୍ଟବେଙ୍ଗଲ ସରକାର ବନ୍ଦ କରି ରଖିଥିଲେ, ଯାହାଫଳରେ ଆମେ 50-60 ଟଙ୍କାରେ ଆଳୁ କିଣି ଖାଉଥିଲୁ। ଅନ୍ୟ ରାଜ୍ୟରୁ ଯୋଉ ଆଳୁ ଆସୁଥିଲା ସେ ଆଳୁ ବି ଭଲ ଲାଗୁନଥିଲା। ୱେଷ୍ଟବେଙ୍ଗଲ ଆଳୁଟା ସୁସ୍ୱାଦ, ତେଣୁ କାଲି ତାଙ୍କର ସବୁ ସମାଧାନ ହେଇଛି। ମମତା ବାନାର୍ଜୀ ଆଳୁ ଗାଡି ଓଡ଼ିଶାକୁ ଛାଡ଼ କରିବା ପାଇଁ ଅନୁମତି ମଧ୍ୟ ଦେଇଛନ୍ତି, ତେଣୁ ଆଜି ସୁନାକଣିଆ ଯୋଉ ନାକା ପଏଣ୍ଟରୁ ଗାଡି ଓଡ଼ିଶାକୁ ପଶୁଛି ଆମେ ଦେଖିଲୁ, ଏବଂ ଆମେ ବହୁ ଆନନ୍ଦିତ ଯେ ଓଡ଼ିଶାକୁ ଆଳୁ ଗାଡି ପଶୁଛି। ଆଳୁ ଗାଡି ମମତା ବାନାର୍ଜୀ ଛାଡୁନଥିଲେ, କାଲି ତାଙ୍କର ବୈଠକ ଏଇ ନିଷ୍ପତ୍ତି ଆଳୁ ଗାଡି ଛାଡିବାର ହେଲା। ଆଜି ସୁନାକଣିଆ ଦେଇ ଗୁଡ଼ାଏ ଗାଡି ପଡ଼ିଶୀ ଆସିଛି, ଆମେ 50-60 ଟଙ୍କା ଏମିତି ଆଳୁ କିଣିଥିଲୁ, ଆଶା କରୁଛୁ ଆମେ ନିହାତି 20-25 ଟଙ୍କାରେ ଆଳୁ ପାଇବୁ ଏବଂ ଶସ୍ତାରେ ପାଇବୁ, ଯାହା ସୁବିଧା ଆମକୁ ସବୁ ହେବ। ଆଳୁ ଗାଡି ମମତା ବାନାର୍ଜୀ ଛାଡୁନଥିଲେ, କାଲି ତାଙ୍କର ବୈଠକ ଏଇ ନିଷ୍ପତ୍ତି ଆଳୁ ଗାଡି ଛାଡିବାର ହେଲା। ଆଜି ସୁନାକଣିଆ ଦେଇ ଗୁଡ଼ାଏ ଗାଡି ପଡ଼ିଶୀ ଆସିଛି, ଆମେ 50-60 ଟଙ୍କା ଏମିତି ଆଳୁ କିଣିଥିଲୁ, ଆଶା କରୁଛୁ ଆମେ ନିହାତି 20-25 ଟଙ୍କାରେ ଆଳୁ ପାଇବୁ ଏବଂ ଶସ୍ତାରେ ପାଇବୁ, ଯାହା ସୁବିଧା ଆମକୁ ସବୁ ହେବ।